हेलो फ्रेंड्स, मुँ आपणमानंकु स्वागत करछि मोर यूट्यूब चैनल को। आउ आपण माने आशा करूछि भलरे थिबे, बहुत भलरे थिबे। आज होउछि आमर होली, आपण माने होली मध्ये बहुत एन्जॉय करथिबे। मु 3-4 दिन तळे फ्लिपकार्ट रु गोटे ट्रिमर टे मगेथिली, सेटा आज होली आसी पहुँचिछि। चालंतु मु तार अनबॉक्सिंग केमती होछु करि देखौछि। वर्तमान ए प्रोडक्ट को मु अनबॉक्सिंग करूछि, देखंतु मु तार बिल टे भी आसी जाइछि। एक्चुअली एटा केते टंका रेट आमे देखि देवा, डिस्काउंट मु मगे दिली। तर एमआरपी देखंतु लेखा अछि 2995, किंतु मु किनिछि 2298 टंका रे। तो बहुत सस्ता भी ठीक लागु छि मते। फिलिप्स रो मल्टीग्रूम सीरीज 5000, जार मॉडल नंबर होउछि MG5740/15। एथिरे 12 बने 12 टा एक्सेसरीज दउछि। तार किसी फिक्चर्स अच्छे मुझे देखा, यहाँ गोटे थर चार्ज कले अप टू 80 मिनिट रन टाइम जी, मैंने 80 मिनिट पर्यंत आप ट्रिमिंग करें। यहाँ वाटर प्रूफ भी रोचे, प्लस 2 ईयर वर्ल्ड वाइड ग्यारंटी भी रोचे। तार वर्तमान पैकेट को अनबॉक्सिंग करवा। देखते मत फास्ट लगे अंडा खोल बोली। ଏଇଟା ଦେଖନ୍ତୁ, ଏଇଟା ହେଉଛି ୱାରେଣ୍ଟି କାର୍ଡ଼, ଏଇଟା ହେଉଛି ତାର ମାନୁଆଲି ବହି। ଆପଣମାନେ ଯେବେ ମଗେଇବେ ଟ୍ରିମର୍କୁ, ଫାର୍ଷ୍ଟ ୟୁଜ୍ କରିବା ପୂର୍ବରୁ ଏଇଟା ମାନୁଆଲିଟା ଦେଖିଦେବେ, ମାନୁଆଲି ବହିଟା ଦେଖିଦେବେ, ତାର ପଢ଼ିଦେବେ ଠିକ୍ସେ। ଏଇଟା ତାର ଗୋଟେ ପାଉଚ୍ ଦେଉଛି ଦେଖନ୍ତୁ, ରଖିବା ପାଇଁ ଭଲ ଅଛି। ଦେଖନ୍ତୁ ବର୍ତ୍ତମାନ ଏଇଟା ହେଉଛି ମେନ୍ ୟୁନିଟ୍ଟା, ମୁଁ ଏଇଟା ଖୋଲିକି ଦେଖାଉଛି ଆପଣଙ୍କୁ। ଗୋଟେ ମିନିଟ୍, ବହୁତ ହାଲକା ଅଛି, ବଡ଼ିଟା ବି ମେଟାଲର, ଆଉ ଗ୍ରିପ୍ଟା ବହୁତ ବଢ଼ିଆ ଦେଇଛି, ରବରର ଦେଇଛି, ଆଉ ଧରିଲାକୁ ବହୁତ ହ୍ୟାଣ୍ଡି ବି ଲାଗୁଛି। ଏଇଟା ଅନ୍ କରିବା, ବା ସାଉଣ୍ଡ ଏତେ ମାନେ ହାର୍ଡ ନାହିଁ, ମାନେ ନର୍ମାଲ ସ୍ମୁଥ ସାଉଣ୍ଡ, ଆଉ ଭାଇବ୍ରେଟ୍ ବି ଏତେ ହେଉନି। ମେନ୍ କଥା ହେଲା ସେଇଠି ଭାଇବ୍ରେଟ୍ ବେଶୀ ହେଉନି, ଯେଉଁଟାକୁ ୟୁଜ୍ କରିବାକୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଏଇଟାକୁ ସାଇଡ଼୍ରେ ରଖିବା, ଆଉ ଏଇଠି ଦେଖନ୍ତୁ ବହୁତ ଗୁଡ଼ାଏ ଆକ୍ସେସରିଜ୍ ଦେଇଛି। ମୁଁ ଗୋଟେ ଗୋଟେ କରି ଆପଣ ସମସ୍ତଙ୍କୁ ସବୁକିଛି କହିବି ତାର ଫିଚର୍ସ କ'ଣ। ଏଇଟା ଫାର୍ଷ୍ଟ ହେଲା ଏଇଟା ତାର ଚାର୍ଜର୍ଟା ଫିଲିପ୍ସର ବ୍ରାଣ୍ଡିଂ ସାଙ୍ଗରେ ଆସି ଦେଖନ୍ତୁ, ଆଉ ଏଇଟା ଫିଲିପ୍ସର ଇନପୁଟ୍ଟା ଯେଉଁଠି ଚାର୍ଜ ହେବ, ଏଇଟାକୁ ଆମେ ଏମିତି ଇଏ କରି ଚାର୍ଜ କରାହେବ ଏଇଟା। ଆଉ ଏଇଟା 16 ଘଣ୍ଟା ଚାର୍ଜ କରିବାକୁ ପଡ଼େ, 16 ଘଣ୍ଟା ଫୁଲ୍ ଚାର୍ଜ ପରେ ଏଇଟା 80 ମିନିଟ୍ ରନ୍ ଟାଇମ୍ ଦିଏ। ବର୍ତ୍ତମାନ ଏଥିରେ ବହୁତ ପ୍ରକାର ଆକ୍ସେସରି ଦେଇଛି, କେତେ ପ୍ରକାର ଆକ୍ସେସରି ଦେଇଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ ଏଇଟା ବ୍ରଶ୍ ବି ଦେଇଛି ସଫା କରିବା ପାଇଁ, ଟ୍ରିମର୍ର ସଫା କରିବା ପାଇଁ। ଏଠି ଦେଖନ୍ତୁ ଆକ୍ସେସରିଜ୍ ଗୁଡ଼ାକ କେତେଟା ଆକ୍ସେସରି ଦେଇଛି ମୁଁ କହୁଛି, 1, 2, 3, 4, 5, 6, 6, 6, 6, 7, 7, 2, 9, 9, 2, 11। ଏଥିରେ ଗୋଟେ ବଢ଼ିଆ ଆକ୍ସେସରିଜ୍ ଦେଇଛି, ଏଇଟା ନୋଜ୍ର ହେୟାର୍ ଟ୍ରିମିଂ କରିବା ପାଇଁ, ଆଉ ଏଇଟା ବହୁତ ୟୁନିକ୍ ଷ୍ଟାଇଲ୍ ବୋଧେ ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଏଥିରେ ଆକ୍ଚୁଆଲି ନୋଜ୍ର ହେୟାର୍ ଟ୍ରିମିଂ କଲାବେଳେ ଆପଣଙ୍କ ନାକ କଟିବାର ସମ୍ଭାବନା ନଥାଏ, ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ। ବର୍ତ୍ତମାନ ମୁଁ ଏଇ ଟ୍ରିମର୍ର ଓଭରଭ୍ୟୁ କରିକି ଦେଖାଉଛି। ଦେଖନ୍ତୁ ଏଇଟା ଫିଲିପ୍ସର ବ୍ରାଣ୍ଡିଂ ସାଙ୍ଗରେ ଆସିଛି, ବଡ଼ିଟା ବି ମେଟାଲ୍ ଅଛି, ଆଉ ରବର ଗ୍ରିପ୍ ରହିଛି, ଏଇଟା ଅନ୍ ଅଫ୍ ସୁଇଚ୍, ଏଠି ଚାର୍ଜିଂ ପଏଣ୍ଟ, ଏଇଟା LED ଇଣ୍ଡିକେଟର, ଏଠି ଦେଖନ୍ତୁ ଫିଲିପ୍ସର ଲୋଗୋ, ଏଇଟା ବ୍ରାଣ୍ଡ ନେମ୍ ହେଉଛି MG5740। ଆଉ ଏଇଟା ଦେଖନ୍ତୁ ମେଡ୍ ଇନ୍ ଚାଇନା ନୁହେଁ, ଏଇଟା ଫୁଲି ମେଡ୍ ଇନ୍ ଇଣ୍ଡୋନେସିଆ, ଏଇଟା IPX7 ସାର୍ଟିଫାଏଡ଼, ଏଇଟା ୱାଟର ମାନେ ଟ୍ୟାପ୍ ପାଣିରେ ଧୋଇ ହେଇପାରିବ ଏଇଟା। ବର୍ତ୍ତମାନ ଦେଖନ୍ତୁ ଏଇଟା ଦାଢ଼ି କାଟିବା ପାଇଁ, ଯଦି ଆପଣ ଦାଢ଼ି ପୁରା ଛୋଟ ଛୋଟ ନ କରିବାକୁ ଥିବ, ଟିକିଏ ଜଷ୍ଟ ବଡ଼ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ କ୍ଲିପ୍ଟା ଆପଣ ଏଇଠି ଏମିତି ଦେଖନ୍ତୁ ଲଗେଇବେ, ଦେଖନ୍ତୁ ଲାଗିଗଲା, ଏଇଟା ବି ଦେଖନ୍ତୁ ଚାଲିଲା। ଏଇଟା ବର୍ତ୍ତମାନ ଆମେ ବାହାର କରିଦେବା, ଆଉ ଗୋଟେ ଦେଖନ୍ତୁ ଆପଣ ଦେଖୁଛି, ଆଉ ଗୋଟେ ଦେଖନ୍ତୁ ଏଇଟା, ଏଇଟା ବହୁତ ବଢ଼ିଆ ଜିନିଷଟେ। ଫାର୍ଷ୍ଟ ଆପଣ ଏଇଟାକୁ ଏମିତି ରିମୁଭ୍ କରିଦେବେ, ତା'ପରେ ଆପଣ ଦେଖନ୍ତୁ ଏମିତି ଲଗେଇଦେଲେ, ଏଇଟା ହେଉଛି ବଡ଼ିର ହେୟାର୍ ରିମୁଭ୍ କରିବା ପାଇଁ, ଖାସ କରି ଛାତି ଆଉ ହାତର ବି। ଆଉ ଦେଖନ୍ତୁ ଏଇଟା, ଆରେ ଏଇଟା କ'ଣ କହିଲେ, ଏଇଟା ଲାଗି ସାରିଲା ପରେ ଏଇଟା ବହୁତ ଜୋରରେ ଭାଇବ୍ରେଟ୍ ହେଉଛି, ଆଉ ବହୁତ ଜୋରରେ ବି ସାଉଣ୍ଡ ହେଉଛି। ଦେଖନ୍ତୁ ଏଇଟା ପୁଣି ଏମିତି ବାହାର କରିଦେବା,
ଆଉ ବର୍ତ୍ତମାନ ଆମର ଏଇଟା ମେନ୍ ଜିନିଷଟାକୁ ଆମେ ଏଠି ଲଗାଇଦେବା। ଲଗାଇଗଲା, ଦେଖନ୍ତୁ ବର୍ତ୍ତମାନ ତ ମୁଁ ଫିଲିପ୍ସର ଟ୍ରିମର୍ର ଅନବକ୍ସିଂ କରିକି ଆପଣଙ୍କୁ ଦେଖାଇଦେଲି। ଏଗୁଡ଼ା ସବୁ ତା'ର ଆସେସୋରିଜ୍ ଗୁଡ଼ାକ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଛି ମୋ ଭିଡ଼ିଓଟି, ତାହେଲେ ଆପଣ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।